ଗୋଟିଏ ପଟେ ପୁରା ରାଜ୍ୟବ୍ୟାପୀ ଯେତେବେଳେ ବିଜେପି ଆନ୍ଦୋଳନ କରୁଛି, ବ୍ଲକ ଅଫିସ ଘେରାଉ କରୁଛି, ଏଭଳି ଏକ ସମୟରେ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସୁଛି। କଟକ ବଡ଼ମ୍ବାରେ ଉତ୍ତେଜନା ସହ ଢେଲାମାଡ଼ର ଅଭିଯୋଗ ହୋଇଛି ଆଉ ବଡ଼ମ୍ବା ନରସିଂହପୁରରୁ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ବିଜେପି ପକ୍ଷରୁ ଯେତେବେଳେ ଧାରଣା ଦିଆଯାଇଥିଲା ଯେ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୟ କୁମାର ଦଳବେହେରା, ତାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା, ଏଭଳି ଏକ ସମୟରେ ବିଜେଡି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି। ଆପଣ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, ପୁରା ପୋଲିସ ଛାଉଣି ଏବଂ ଅନେକ ଲୋକ ମଧ୍ୟ ସେଠାରେ ଘେରି ରହିଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ ଲୋକ ସେଠାରେ ଉପସ୍ଥିତ ଅଛନ୍ତି ଯେ ବାସ୍ତବିକ କାରଣ କ'ଣ, କାହିଁକି ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଆବାସ କେଳେଙ୍କାରୀକୁ ନେଇ ବିଜେପି ପ୍ରତିବାଦ କରୁଛି, ବ୍ଲକ ଅଫିସ ଘେରାଉ କରୁଛି, ସେମିତି ସେଭଳି ଏକ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି କଟକ ବଡ଼ମ୍ବାରୁ। ଯେତେବେଳେ ରାଜ୍ୟରେ ଆବାସ କେଳେଙ୍କାରୀକୁ ନେଇ ବିଜେପି ଆନ୍ଦୋଳନ କରୁଛି, ପୁରା ରାଜ୍ୟବ୍ୟାପୀ ବ୍ଲକ ଅଫିସ ଘେରାଉ କରାଯାଉଛି, ସେଭଳି ଏକ ସମୟରେ କଟକ ବଡ଼ମ୍ବାରେ ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି, ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି, ପୋଲିସ ପୁରା ଛାଉଣି ଅଛନ୍ତି, ଯେଉଁଥିପାଇଁ ଢେଲା ପଥର ମାଡ଼ ମଧ୍ୟ ହୋଇଥିବାର ଅଭିଯୋଗ ଆସୁଛି ଯେ ବିଜେଡି କର୍ମୀ ବିଜେପିକୁ ଆକ୍ରମଣ କରୁଛନ୍ତି। ବଡ଼ମ୍ବା ନରସିଂହପୁରରେ ବିଜେପି ପକ୍ଷରୁ ଯେତେବେଳେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା, ଏହି ସମୟରେ ବିଜେଡିର କିଛି କର୍ମୀ ଧସ୍ତାଧସ୍ତି ସହ ପଥର ମାଡ଼ କରିଥିବାର ଅଭିଯୋଗ ଆସୁଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଛାଉଣି କରାଯାଇଛି। ଆବାସ ଘୋଟାଲାକୁ ନେଇ ବିଜେପି ପକ୍ଷରୁ ସମସ୍ତ ବ୍ଲକ ସମ୍ମୁଖରେ ଯେତେବେଳେ ଧାରଣା ସହ ଧାରଣା ଦିଆଯାଉଛି, ସେଭଳି ଏକ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବିଜେପି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଥିଲା ଏବଂ ଯେତେବେଳେ ଧାରଣା ଦେଉଛନ୍ତି ବିଜେପି କର୍ମୀମାନେ, ସେତେବେଳେ ବିଜେଡିର କିଛି କର୍ମୀ ଆସି ଆକ୍ରମଣ କରିଥିବା, ଢେଲାପଥର ମାରିଥିବା ଅଭିଯୋଗ ଆସୁଛି।